ବେଗୁନିଆପଲ୍ଲୀ କ୍ରିକେଟ କ୍ଲବକୁ ହରାଇ ପଦ୍ମାବତୀ କ୍ରିକେଟ କ୍ଲବ ଚମ୍ପିଆନ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମ ପଞ୍ଚାୟତ ଅଧୀନ ବରପଲ୍ଲୀ କୁଟୁକୁଣି ଗ୍ରାମର ଖେଳ ପଡ଼ିଆରେ ଆୟୋଜିତ ହୋଇଥିବା 32ତମ ମା ମଙ୍ଗଳା କ୍ରିକେଟ କ୍ଲବର ଉଦଯାପନୀ ଦିବସ ରବିବାର ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 29 ତାରିଖରୁ ଆରମ୍ଭ ହୋଇଥିବା ଏହି 32ତମ ମା ମଙ୍ଗଳା କ୍ରିକେଟ କ୍ଲବ ଟୁର୍ଣ୍ଣାମେଣ୍ଟ ସେମିଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିଥିବା ବେଗୁନିଆପଲ୍ଲୀ କ୍ରିକେଟ କ୍ଲବ ଓ ପଦ୍ମାବତୀ କ୍ରିକେଟ କ୍ଲବ ଏହି ଦୁଇ ଦଳ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ମନୋନୀତ ହୋଇଥିଲେ। ଏହି ଫାଇନାଲ ମ୍ୟାଚ୍ରେ ପଦ୍ମାବତୀ ଦଳ ବେଗୁନିଆପଲ୍ଲୀ ଦଳକୁ ହରାଇ ପଦ୍ମାବତୀ କ୍ରିକେଟ କ୍ଲବ ଚମ୍ପିଆନ ହୋଇଥିଲା। ଉକ୍ତ ଫାଇନାଲ ମ୍ୟାଚ୍ରେ ବେଗୁନିଆପଲ୍ଲୀ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ବେଗୁନିଆପଲ୍ଲୀ କ୍ରିକେଟ କ୍ଲବ 79 ଓଭର 4 ବଲ୍ରେ ସମସ୍ତ ୱିକେଟ ହରାଇ 172 ରନ୍ ସଂଗ୍ରହ କରିଥିବା ବେଳେ ତାର ଜବାବରେ ପଦ୍ମାବତୀ କ୍ରିକେଟ କ୍ଲବ 16 ଓଭର 3 ବଲ୍ରେ 7 ୱିକେଟ ବିନିମୟରେ ଆବଶ୍ୟକ ରନ୍ କରି ଚମ୍ପିଆନ ହୋଇଥିଲା। ଏହି ଖେଳରେ 8ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆୟୋଜିତ ପୁରସ୍କାର ଉତ୍ସବ ବିତରଣରେ ମୁଖ୍ୟ ଅତିଥି ରୂପେ ଭାପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବେଣୁଧର ପ୍ରଧାନ, ସମ୍ମାନିତ ଅତିଥି ରୂପେ ଖଣ୍ଡପଡ଼ା ବ୍ଲକ ବିଜେଡି ସଭାପତି ବିଜୟ ତ୍ରିପାଠୀ, ଯୁବ ସଭାପତି ମନୋରଞ୍ଜନ ବେହେରା, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମୁକୁତା ପରିଡ଼ା, ଜମ୍ବେଶ୍ୱର ପ୍ରଧାନ, ଧନେଶ୍ୱର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ବେଗୁନିଆପଲ୍ଲୀ ଦଳର ତପୁଙ୍କୁ ମ୍ୟାନ୍ ଅଫ୍ the match ଓ ଚିଙ୍କୁକୁ ମ୍ୟାନ୍ ଅଫ୍ the series ପ୍ରଦାନ କରାଯାଇଥିଲା। ନରେଶ କୁମାର ସେଠୀ ଓ ପବିତ୍ର ମହାଳିକ ଖେଳ ପରିଚାଳନା କରିଥିଲେ। ଚମ୍ପିଆନ ଦଳକୁ 12,000 ଟଙ୍କା ନଗଦ ରାଶି ସହିତ ଟ୍ରଫି ଓ ଉପବିଜେତା ଦଳକୁ 7,000 ଟଙ୍କା ନଗଦ ରାଶି ପ୍ରଦାନ କରାଯାଇଥିଲା। ଆୟୋଜକ ମା ମଙ୍ଗଳା କ୍ରିକେଟ କ୍ଲବ ସଭାପତି ଦିଲ୍ଲୀପ ପରିଡ଼ା, ସମ୍ପାଦକ ସୁନୀଲ ମହାନ୍ତି, କୋଷାଧ୍ୟକ୍ଷ ଶ୍ରୀଧର ପରିଡ଼ା, ମ୍ୟାନେଜର ସଂଗ୍ରାମ ନାୟକ, ସାମନ୍ତ ଚନ୍ଦ୍ରଶେଖର ୟୁଥ୍ କ୍ଲବର ସଭାପତି ପ୍ରଶାନ୍ତ ମହାଳିକ, ବରପଲ୍ଲୀ ଓ କୁଟୁକୁଣି ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଉକ୍ତ ଫାଇନାଲ ମ୍ୟାଚ୍ଟି ଶାନ୍ତି ଶୃଙ୍ଖଳାର ସହିତ ସମାହିତ ହୋଇଥିଲା। ଗ୍ରାମ ତଥା ଆଖପାଖ ଗ୍ରାମରୁ 2000ରୁ ଉର୍ଦ୍ଧ୍ୱ ଖେଳପ୍ରେମୀ ଦର୍ଶକ ଆସି ଖେଳକୁ ଉପଭୋଗ କରିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ।